ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ କଟକରେ ଯେଉଁ ହେଉଥିବା ଯେଉଁ ଦଶହରା ବିଭିନ୍ନ ପୂଜା ମଣ୍ଡପରେ କିଭଳି ଭାବରେ ସେଇ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ପ୍ରଥମ ଭାଗରେ ଦ୍ୱିତୀୟ ଭାଗରେ ମଧ୍ୟ କେତେ ଗୁଡ଼ିଏ ପୂଜା ମଣ୍ଡପର କଥା କଟକ ଭୁବନେଶ୍ୱରର ଅନେକ ଗୁଡ଼ିଏ ପୂଜା ମଣ୍ଡପ କଥା ଏବଂ କିଭଳି ଭାବରେ ସେଇ ଯେଉଁ ପୂଜା ମଣ୍ଡପରେ କିଭଳି ମେଢ଼ ପ୍ରସ୍ତୁତ କରାଯାଉଛି ଏବଂ ତା'ର ଉଦ୍ଦେଶ୍ୟ ସେ ଯେଉଁ ପୂଜା କମିଟିମାନଙ୍କର ତାଙ୍କର ଏ ବର୍ଷ ନୂଆ ଲକ୍ଷ୍ୟ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ତାପରେ କିଭଳି ଭାବରେ ଭସାଣି ଆୟୋଜନ କରାଯିବ ସେ ସମ୍ପର୍କରେ ମଧ୍ୟ ଅନେକ ମେଢ଼ କଥା ମଧ୍ୟ ଆଲୋଚନା କରାଯାଇଛି ବିଭିନ୍ନ ସ୍ଥାନରେ। ତାହେଲେ ଆଜି ଆମେ ଆହୁରି ମଧ୍ୟ କେତେ ଗୁଡ଼ିଏ ଯେଉଁ କଟକର ଯେଉଁ ଆକର୍ଷଣୀୟ ପୂଜା ମେଢ଼ ସମ୍ପର୍କରେ ଆଲୋଚନା କରିବା। କଟକର ଯେଉଁ ଦୁର୍ଗା ପୂଜା ହେଉଛି ପ୍ରସିଦ୍ଧ ଦୁର୍ଗା ପୂଜା, କଟକର ଯେଉଁ ଶାରଦୀୟ ଯେଉଁ ଦୁର୍ଗା ପୂଜାର ଆକର୍ଷଣୀୟ ହେଉଛି ତା'ର ଆକର୍ଷଣ ହେଉଛି କ'ଣ ନା ରଙ୍ଗ ବେରଙ୍ଗର ଆଲୋକମାଳାରେ ଖଚିତ ହୋଇ ଯେଉଁ ତାଙ୍କର ଯେଉଁ ତୋରଣ ଗୁଡ଼ିକ ଯେଉଁ ତିଆରି ହେବ ସେଗୁଡ଼ିକ ଦେଖିବା ପାଇଁ ଲୋକମାନେ ବହୁତ ଆକୃଷ୍ଟ ହୁଅନ୍ତି। ତେଣୁ କଟକରେ ଯେଉଁ ଦୁର୍ଗା ମଣ୍ଡପରେ ଯେଉଁ ସୁଉଚ୍ଚ ତୋରଣ ପ୍ରସ୍ତୁତ କରାଯାଏ ସେଇ ଯେଉଁ ପୂଜା ଯେଉଁ ଯେଉଁ କମିଟି ଯେଉଁ ପୂଜା କମିଟି ମାନେ ସୁନ୍ଦର ଭାବରେ ସୁଉଚ୍ଚ ତୋରଣ ନିର୍ମାଣ କରିବ ସେଇ ମଣ୍ଡପ ତା'ର ପତିଆର ସେ ବଜାଇ ରଖିବ ବୋଲି ତା'ର ପତିଆର ସୃଷ୍ଟି ହୁଏ। ଏଇ ଯେଉଁ ପୂଜା ମହଲରେ ତା'ର ସେ ପତିଆର ସୃଷ୍ଟି ହୁଏ ବୋଲି ସେମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହୁଏ। ତେଣୁ ଏଇ ଯେଉଁ ପ୍ରତିଯୋଗିତା ଦୌଡ଼ରେ ଆମର ଦେଖିବା କିଛି ବର୍ଷ ହେଲା ଏଇ ଯେଉଁ ଖାନଗର ଯେଉଁ ଖପୁରିଆ ଶିଳ୍ପାଞ୍ଚଳ ସେଇ ଯେଉଁ ପୂଜା କମିଟି ସେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ଯେଉଁ ଦମଦାର ଏବଂ ତାଙ୍କର ମର୍ଯ୍ୟାଦା ବୃଦ୍ଧି କରିବା ପାଇଁ ମଧ୍ୟ ସେ ନିଜର ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏବଂ କାରଣ ଯେଉଁ ତାଙ୍କର ଯେଉଁ ପତିଆ ଅନେକ ମାନେ ପୂଜା କମିଟି କଟକରେ ତ ଅନେକ ପୂଜା ହେଉଛି ପ୍ରାୟ ଏ ବର୍ଷ 180 ପୂଜା ମଣ୍ଡପରେ ଦେବୀଙ୍କର ପୂଜା ହେଉଛି। ସେଇ ଯେଉଁ ମେଢ଼ଗୁଡ଼ିକ ଯିଏ ଆକର୍ଷଣୀୟ ଭାବରେ ତିଆରି କରିବ ଏବଂ ତାଙ୍କର ସୁଉଚ୍ଚ ତୋରଣ ହେବ ଏବଂ ସେଇଗୁଡ଼ିକ ସେଇ ଯେଉଁ ପୂଜା କମିଟି ସେ ତାଙ୍କର ମାନେ ତା'ର ପତିଆର ଅଧିକ ରହେ ଏବଂ ତାଙ୍କର ମର୍ଯ୍ୟାଦା ଅଧିକ ରହେ ବୋଲି ସେମାନେ ଆଶା କରନ୍ତି। ସେହିଭଳି ଭାବରେ ସେଇ ଦୌଡ଼ରେ ମଧ୍ୟ ଆମର ଯେଉଁ କଟକର ଯେଉଁ ଥିବା ଖାନଗର ଖପୁରିଆ ଶିଳ୍ପାଞ୍ଚଳରେ ଯେଉଁ ରହିଛି ଯେଉଁ ପୂଜା କମିଟି ଦୁର୍ଗା ପୂଜା କମିଟି ସେ ମଧ୍ୟ ସେଥିରେ ନିଜକୁ ସାମିଲ କରିଛନ୍ତି ଏବଂ କିଛି ବର୍ଷ ହେଲା ମଧ୍ୟ ସେଇ ଯେଉଁ ଏଇ କମିଟି ମଧ୍ୟ ସେ ଏଇଭଳି ଭାବରେ ତାଙ୍କର ଯେଉଁ ଦୁର୍ଗା ପୂଜା ସେ ଆୟୋଜନ କରିଆସୁଛନ୍ତି ଏବଂ ସୁନ୍ଦର ମେଢ଼ ମଧ୍ୟ ସେମାନେ କରୁଛନ୍ତି ତୋରଣ କରୁଛନ୍ତି। ଏବଂ କଟକର ଯେଉଁ ପୂର୍ବାଞ୍ଚଳରେ ଥିବା ଏଇ ଯେଉଁ କମିଟି ଏଇ ଯେଉଁ ପୂଜା କମିଟି ଖାନଗର ଯେଉଁ ଖପୁରିଆ ଶିଳ୍ପାଞ୍ଚଳ କମିଟି ଏଗୁଡ଼ିକ ମଧ୍ୟରେ ଖାନଗର ଖପୁରିଆ ଶିଳ୍ପାଞ୍ଚଳର ଯେଉଁ ପୂଜା ଏଥିରେ ଆକର୍ଷଣୀୟ ତୋରଣ ନିର୍ମାଣ ସଂଘକୁ ଏଥିରେ ମଧ୍ୟ ଚାନ୍ଦି ମେଢ଼ ପ୍ରସ୍ତୁତ ନେଇ ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ରହିଛି। ଏବଂ ପୂର୍ବରୁ ଏଠାରେ ଯେଉଁ ତୋରଣ କରାଯାଉଥିଲା ପୁରୀ ଶ୍ରୀମନ୍ଦିରର ତୋରଣ ମଧ୍ୟ ଅତୀତରେ କରାଯାଇଛି ସେ ମଧ୍ୟ ଦର୍ଶକମାନେ ଦେଖି ବିମୋହିତ ହୋଇପଡ଼ିଥିଲେ। ତାପରେ ଭରତିଆ ଟାୱାରର ମଧ୍ୟ ତୋରଣ କରାଯାଇଥିଲା, ଦିଲ୍ଲୀର ଅକ୍ଷରଧାମ ସେ ମଧ୍ୟ ତୋରଣ ଅତୀତରେ କରାଯାଇଛି। ତାପରେ କାର୍ଗିଲ ଭାରତ ପାକ ଯେଉଁ କାର୍ଗିଲରେ ଯେଉଁ ଭାରତ ପାକ ଯୁଦ୍ଧ ସେଇ ଯେଉଁ ସେଇ ଦୃଶ୍ୟର ମଧ୍ୟ ସେଇ ଯେଉଁ କାର୍ଗିଲର ସେଭଳି ଭାବରେ ମଧ୍ୟ ତୋରଣ କରାଯାଇଥିଲା। ତାପରେ ବୈଷ୍ଣବଦେବୀ ମନ୍ଦିରର ମଧ୍ୟ ତୋରଣ କରାଯାଇଥିଲା, କେଦାରନାଥ ମନ୍ଦିରର ମଧ୍ୟ କରାଯାଇଥିଲା। ତାପରେ ତାମିଲନାଡ଼ୁର ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର ମଧ୍ୟ କରାଯାଇଛି, ଅମରନାଥ ଗୁମ୍ଫା ମଧ୍ୟ କରାଯାଇଥିଲା ଅତୀତରେ, ମୀନାକ୍ଷୀ ମନ୍ଦିର ମଧ୍ୟ ଦର୍ଶକମାନେ ସେ ମଧ୍ୟ ଦର୍ଶନ କରୁଥିଲେ ଏବଂ ସେମାନଙ୍କର ମନକୁ କିଣି ନେଇଥିଲା। ଏବଂ ଚଳିତ ବର୍ଷ ଏଇ ଯେଉଁ ଏଠାରେ କରାଯାଉଛି କ'ଣ ନା ବୃନ୍ଦାବନ ସ୍ଥିତ ବୈଷ୍ଣୋଦେବୀ ମନ୍ଦିରର ତୋରଣ କରାଯାଉଛି, ମାନେ ପ୍ରସ୍ତୁତି ତ ହେଲାଣି ସରିଗଲାଣି ଏବଂ ସେ ମଧ୍ୟ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଚଳିତ ବର୍ଷ ଯେଉଁ ବୃନ୍ଦାବନ ସ୍ଥିତ ବୈଷ୍ଣୋଦେବୀ ମନ୍ଦିରର ତୋରଣ କରାଯାଉଛି ଏଠାରେ। ଏବଂ ଏଇ ଯେଉଁ ତୋରଣର ଉଚ୍ଚତା ରହିଛି 65 ଫୁଟ ଉଚ୍ଚର ଏଇ ଯେଉଁ ତୋରଣକୁ କ'ଣ ନା କଟକର ଯେଉଁ ପଦ୍ମପୁର ଅଞ୍ଚଳର ଏଇ ଯେଉଁ ତୋରଣକୁ ନିର୍ମାଣ କରିଛନ୍ତି 65 ଫୁଟ ଉଚ୍ଚର କଟକର ଯେଉଁ ପଦ୍ମପୁର ଅଞ୍ଚଳର କାରିଗରମାନେ ଏହାକୁ ନିର୍ମାଣ କରୁଛନ୍ତି। ତାପରେ 2011 ଏଠାରେ ମାଆଙ୍କ ପାଇଁ ଯେଉଁ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦିର ମେଢ଼ ନିର୍ମାଣ କରାଯାଇଥିଲା। ତାପରେ 2018 ଏଠାରେ 3 କିଲୋଗ୍ରାମ ସୁନାରେ ମାଆଙ୍କର ଯେଉଁ ମୁକୁଟ ସୁନା ମୁକୁଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତାପରେ ଏଠାରେ କ'ଣ କରାଯାଇଛି ଏ ବର୍ଷ ନା ନେତାଜୀ ବସ୍ ଟର୍ମିନାଲ ଠାରୁ ଯେଉଁ ପ୍ରେସ୍ ଛକ ପର୍ଯ୍ୟନ୍ତ ସେ ଯେଉଁ ରିଙ୍ଗ ବନ୍ଧର ଉଭୟ ପାର୍ଶ୍ୱରେ ମାନେ ଆଲୋକମାଳାରେ ସୁନ୍ଦର ଆଲୋକମାଳା ଏବଂ ଲାଇଟ୍ ଗେଟ୍ରେ ସେଗୁଡ଼ିକ ସୁସଜ୍ଜିତ କରାଯାଇଛି ଏ ବର୍ଷ। ଏବଂ ଏଇ ଯେଉଁ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି କ'ଣ ନା ଏଠାରେ ଶାରଳା ବିମଳା ରାମଚଣ୍ଡୀ ଚର୍ଚିକା କଟକ ଚଣ୍ଡୀ ପ୍ରଭୃତି ଯେଉଁ 7 ଦେବୀ ଶକ୍ତିପୀଠ ସେଇ ଯେଉଁ ଏବଂ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ଏଠାରେ ପୂଜା ଆରମ୍ଭ ହୋଇଥାଏ। ତାପରେ ନବମୀ ଦିନ ଏଠାରେ ପାଣି କଖାରୁ ବଳି ମଧ୍ୟ ପ୍ରଦାନ କରାଯାଏ ମାଆଙ୍କ ନିକଟରେ। ତାପରେ ଦଶମୀରେ ପ୍ରାୟ କ'ଣ କରାଯାଏ ନା ଏଠାରେ 1000 ଲୋକଙ୍କ ପାଇଁ ଦହି ପଖାଳ ପ୍ରସାଦ ମଧ୍ୟ ପ୍ରସ୍ତୁତ ମାନେ
ବଣ୍ଟନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ଲୋକମାନଙ୍କୁ ପରିବେଶର ସୁରକ୍ଷା ବାର୍ତ୍ତା ଦେବା ପାଇଁ ମଧ୍ୟ ଏଠାରେ କରାଯାଇଛି। ଏ ବର୍ଷ ନା 2000 ଚାରା ସେ ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ମଧ୍ୟ ବଣ୍ଟାଯିବାର ବ୍ୟବସ୍ଥା ରହିଛି। ତାପରେ ଭସାଣି ଉତ୍ସବକୁ ମଧ୍ୟ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ମଧ୍ୟ ସେ ଯୋଜନା ରହିଛି। ଏଥିରେ କ'ଣ କରାଯିବ ନା ଏଥିରେ ତ ଡିଜେ ବାଜିବ ନାହିଁ, ଡିଜେ ବଦଳରେ କ'ଣ କରାଯିବ ନା ଏ ବର୍ଷ ବଲାଙ୍ଗୀରର ଯେଉଁ ଘଣ୍ଟ ବାଦ୍ୟ ବାଜିବ, ଯେଉଁ ବଲାଙ୍ଗୀରର ଘଣ୍ଟ ବାଦ୍ୟ ସମେତ ଯେଉଁ ପାରମ୍ପରିକ ବାଦ୍ୟ ଏ ବର୍ଷ ବାଜିବ ଭସାଣି ସମୟରେ। ତାପରେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପାଞ୍ଚ ରାତି ଏଠାରେ କ'ଣ କରାଯିବ ନା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ତାପରେ ଅଷ୍ଟମୀରେ ବିଭିନ୍ନ ଅଞ୍ଚଳର ମହିଳାମାନେ ଆସି ଏଠାରେ ମଧ୍ୟ ପୂଜା କରନ୍ତି, ସେହି ପରମ୍ପରା ମଧ୍ୟ ରହିଛି। ତେଣୁ ଏଠାରେ ମଧ୍ୟ ସଠିକ୍ ଟ୍ରାଫିକ୍ ନିମନ୍ତ୍ରଣ, ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସେ ପ୍ରସ୍ତୁତ ମଧ୍ୟ ରହିଛନ୍ତି। ତାପରେ ଏହାପରେ ଆମେ ଦେଖିବା, ଇଏ ଗଲା କଟକ ଶିଳ୍ପାଞ୍ଚଳର ଯେଉଁ ଖପୁରିଆର ଯେଉଁ ଦୁର୍ଗାପୂଜା କମିଟି। ତାପରେ ଏଥର ପରବର୍ତ୍ତୀ ଦେଖିବା ଛତ୍ର ବଜାର ଦୁର୍ଗାପୂଜା, ଛତ୍ରପୂଜାରେ କିଭଳି ଭାବରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି ଏ ବର୍ଷ। ଏଇଠି ଛତ୍ରବଜାରରେ 1991 ମସିହାରେ ଛତ୍ରବଜାରରେ ପ୍ରଥମ କରି ଯେଉଁ ହର ପାର୍ବତୀ ପୂଜା ଆରମ୍ଭ ହୋଇଥିଲା 1991 ମସିହାରୁ। ତାପରେ ଏଠାରେ ପ୍ରଥମେ ଯେଉଁ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଥିଲା, ତାପରେ ପରେ ଏଠାରେ ଯେଉଁ କଂକ୍ରିଟର ମଣ୍ଡପ ମଧ୍ୟ ପ୍ରସ୍ତୁତ କରାଯାଇଛି। ତାପରେ ପରବର୍ତ୍ତୀ ସମୟରେ ଏଇ ଯେଉଁ ସାଇବାସୀଙ୍କର ସମ୍ମିଳିତ ଉଦ୍ୟମରେ ମାଆଙ୍କର ପୂଜାକୁ ଆକର୍ଷଣୀୟ ଭାବରେ ମଧ୍ୟ ସେଇ ମଣ୍ଡପରେ ମାଆଙ୍କର ପୂଜାକୁ କରାଯାଉଛି। ତାପରେ ଏ ତ 1919 ମସିହାରେ ଆରମ୍ଭ ହୋଇଥିଲା ଛତ୍ରବଜାରରେ ମା ଦୁର୍ଗାଙ୍କର ପୂଜା। ତାପରେ 2019ରେ ସେ କମିଟି ନିଜର ଯେଉଁ ଶତବାର୍ଷିକୀ ପ୍ରତିଷ୍ଠା ମଧ୍ୟ କରିଥିଲା, ଏବଂ ସେଇ ଯେଉଁ ଶତବାର୍ଷିକୀ ଉପଲକ୍ଷେ ସେଇ ଯେଉଁ ଉତ୍ସବ ଉପଲକ୍ଷେ ସେ କମିଟି ତରଫରୁ 2 କ୍ୱିଣ୍ଟାଲ 50 କେଜି ଓଜନର ଚାନ୍ଦି ମେଢ଼ ଉଦ୍ଘାଟନ କରାଯାଇଥିଲା। ତାପରେ ଏହା ବ୍ୟତୀତ ଯେଉଁ ଠାକୁରାଣୀଙ୍କ ପାଇଁ ମଧ୍ୟ ଚାନ୍ଦିର ଗହଣା ଏବଂ ଚାନ୍ଦିର ଅନ୍ୟାନ୍ୟ ସଜ ମଧ୍ୟ ମାଆଙ୍କ ପାଇଁ ରଖାଯାଇଛି। ଏବଂ କମିଟି ତରଫରୁ ସହରରେ ଗୋଟିଏ କ'ଣ କରିଛି ନା ପ୍ରଥମେ ଏଇଠି ମେଲୋଡ଼ି ଆରମ୍ଭ ହୋଇଥିଲା ଏଇ ଯେଉଁ ଛତ୍ରବଜାର ପୂଜା କମିଟି ତରଫରୁ ପ୍ରଥମେ ଯେଉଁ ପ୍ରଥମ ମେଲୋଡ଼ି ଏଇଠାରୁ ଆରମ୍ଭ ହୋଇଥିଲା। ଏବଂ ଓଡ଼ିଶାର ଅଧିକାଂଶ ଯେଉଁ ପ୍ରତିଷ୍ଠିତ ଯେଉଁ ସଙ୍ଗୀତ କଳାକାରମାନେ ସେମାନେ ଏଇ ଯେଉଁ ଛତ୍ରବଜାର ଯେଉଁ ସାଂସ୍କୃତିକ ମଞ୍ଚରେ ସେମାନଙ୍କର ସଙ୍ଗୀତ ପରିବେଷଣ ଆରମ୍ଭ କରିଥିଲେ ଏଇଠାରେ। ଏଇଭଳି ମଧ୍ୟ ରହିଛି ଛତ୍ରବଜାର ପୂଜା କମିଟି ସମ୍ପର୍କ। ଏହି ଛତ୍ରବଜାର ପୂଜା କମିଟି କେବଳ ଦୁର୍ଗାପୂଜା ସହିତ ଲକ୍ଷ୍ମୀ ପୂଜା ମଧ୍ୟ ଏଠାରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ତାପରେ କାଳୀ ପୂଜା ମଧ୍ୟ ସେ କରନ୍ତି। ତାପରେ ଦୋଳଯାତ୍ରା ଏଠାରେ ଅନୁଷ୍ଠିତ ହୁଏ, ରାମନବମୀ, ଜାଗର, ଝୁଲଣ ଯାତ୍ରା, ଏହିସବୁ ମଧ୍ୟ ଏଇ ଯେଉଁ ଛତ୍ରବଜାର ପୂଜା କମିଟି ସେ ଆୟୋଜନ କରନ୍ତି। ତେଣୁ ଛତ୍ରବଜାରର ଯେଉଁ ଯେତେବେଳେ ନନ୍ଦ ଉତ୍ସବ ଠାରୁ ମାଟି ଅନୁକୂଳ ଠାରୁ ଭସାଣି ପର୍ଯ୍ୟନ୍ତ ବା ମାଆଙ୍କର ବିସର୍ଜନ ପର୍ଯ୍ୟନ୍ତ ଯେଉଁ କର୍ମ ଯେଉଁ ଏଇ ଯେଉଁ କର୍ତ୍ତା ବା କର୍ତ୍ତୀ ଯେଉଁମାନେ ସଂକଳ୍ପ ଅଛନ୍ତି, ଯେଉଁ ପୁରୋଧା ପୂଜାର କର୍ତ୍ତା ଏବଂ କର୍ତ୍ତୀ, ସେମାନେ ନିଷ୍ଠାର ସହିତ ରହିବେ ବୋଲି ମଧ୍ୟ ପ୍ରତିଜ୍ଞା କରିଛନ୍ତି। ଏବଂ ପୂଜା ସମୟରେ ଅଞ୍ଚଳବାସୀ ସେମାନେ ଆମିଷ ବର୍ଜନ କରିବେ, କେହି ଆମିଷ ଭକ୍ଷଣ କରିବେ ନାହିଁ ବୋଲି ମଧ୍ୟ ସେମାନେ ଶପଥ ଗ୍ରହଣ କରିଛନ୍ତି। ଏ ବର୍ଷ ପୂଜା ମଧ୍ୟ ଖୁବ୍ ଆଡ଼ମ୍ବର ସହକାରେ ହେବ ଏବଂ ସପ୍ତମୀରୁ ବିଜୟ ଦଶମୀ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମାଆଙ୍କ ପାଖରେ ଯେଉଁ ଅନ୍ନପ୍ରସାଦ ଭୋଗ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ନିକଟରେ ବଣ୍ଟନ କରାଯିବ। ଅନ୍ନପ୍ରସାଦ ଭୋଗ କରାଯାଇ ମାଆଙ୍କ ନିକଟରେ ଯେଉଁ ଶ୍ରଦ୍ଧାଳୁମାନଙ୍କ ନିକଟରେ ବଣ୍ଟନ କରାଯିବ। ତାପରେ ସପ୍ତମୀରୁ ଦଶମ ଯାଏ 4 ଦିନ ଧରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ଏବଂ ସପ୍ତମୀରେ ନୃତ୍ୟ ହେବ, ଅଷ୍ଟମୀରେ ଯେଉଁ ସୁର ସଙ୍ଗମ ମେଲୋଡ଼ି ହେବ, ନବମୀରେ ସାଜନ କୁମାର ଆଣ୍ଡ ପାର୍ଟି ସେ ଅନୁଷ୍ଠିତ ହେବ, ତାପରେ ଦଶମୀରେ ହେବ ଇରା ମହାନ୍ତିଙ୍କ କଣ୍ଠରୁ ସଙ୍ଗୀତ ପରିବେଷଣ କରାଯିବ। ତାପରେ ଏଇ ଯେଉଁ ବଳଭଦ୍ରପୁର ଯୁବକ ସଂଘ ନେତୃତ୍ୱରେ ଶୃଙ୍ଖଳିତ ଭାବରେ ଯେଉଁ ମାଆଙ୍କର ଭସାଣି ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଥିରେ ମଧ୍ୟ ଏଇ ଯେଉଁ ଭସାଣି ଯାତ୍ରା ସମୟରେ ଆନ୍ଧ୍ରପ୍ରଦେଶର ବ୍ୟାଣ୍ଡ ପାର୍ଟି ଏବଂ ତାପରେ ମଧ୍ୟ ରହିବ ଦୁଲଦୁଲି ବାଜା ମଧ୍ୟ ଏଥିରେ ସାମିଲ କରାଯିବ। ତାପରେ ଘଣ୍ଟ ମଧ୍ୟ ଏଥିରେ ସାମିଲ କରାଯିବ, ଏଇଭଳି ଭାବରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ପରବର୍ତ୍ତୀ ପୂଜା ଦେଖିବା, ଆମର ମଣ୍ଡପ ଦେଖିବା ଯେଉଁ ହେଉଛି ଶଙ୍କରପୁର ବାଦାମବାଡ଼ି ଦୁର୍ଗାପୂଜା କମିଟି, ସେଠାରେ କିଭଳି ଭାବରେ ଏ ବର୍ଷ ଦୁର୍ଗାପୂଜା ହେଉଛି ନା ଚଳିତ ବର୍ଷ ଏଇ ଯେଉଁ ପୁରୀ ବସ୍ଷ୍ଟାଣ୍ଡ ପାଖ ଅସ୍ଥାୟୀ ମଣ୍ଡପରେ ଏଠାରେ ଠାକୁର ପୂଜା ପାଉଥିବାରୁ ପୂଜା ଉପରେ ବିଶେଷ ପ୍ରାଧାନ୍ୟ ମଧ୍ୟ ଦିଆଯିବ ବୋଲି ସେ ପୂଜା କମିଟି କହିଛନ୍ତି। ଏବଂ ପୂଜାରେ ଏ ବର୍ଷ କିନ୍ତୁ ଚାନ୍ଦି ମେଢ଼ ସେଠାରେ ଲାଗିବ ନାହିଁ, କିମ୍ବା ପୂର୍ବରେ ହେଉଥିବା ଯେଉଁ ବିଶାଳ ତୋରଣ ଏ ବର୍ଷ ମଧ୍ୟ ସେଭଳି ତୋରଣ କରାଯିବ ନାହିଁ। ଏବଂ ଦଶମୀରେ ଏଠାରେ କ'ଣ କରାଯିବ ନା 2000 ଲୋକଙ୍କ ପାଇଁ ଯେଉଁ ଦହି ପଖାଳ ପ୍ରସାଦର ବ୍ୟବସ୍ଥା ରହିଛି। ତାପରେ ଏଇ ଯେଉଁ ଭସାଣୁ ସମୟରେ ଯେଉଁ ନାଇଡ଼ୁ ବ୍ୟାଣ୍ଡ ବାଜିବ, ତାପରେ ପାରମ୍ପରିକ ବାଦ୍ୟ ମଧ୍ୟ ସେଥିରେ ସେମାନେ ସାମିଲ କରିବେ।
ଏବଂ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍କୁ ସେମାନେ ଶୃଙ୍ଖଳିତ ଭାବରେ ସେମାନେ ପାଳନ କରିବେ ଭସାଣି ସମୟରେ। ଏବଂ ଦଶ କ୍ୱିଣ୍ଟାଲ ଲଡ଼ୁ ମଧ୍ୟ ବଣ୍ଟନ କରାଯିବାର ମଧ୍ୟ ଯୋଜନା ରହିଛି। ସେଇ ଯେଉଁ ଲଡ଼ୁଗୁଡ଼ିକ ଶଙ୍କରପୁର ଗ୍ରାମ ଏବଂ ବଜାର ଯେଉଁ ବଜାରରେ ବଣ୍ଟନ କରାଯିବ। ତାପରେ ଶଙ୍କରପୁର ଏବଂ ବାଦାମବାଡ଼ି ଅଞ୍ଚଳରେ 1965 ପାର୍ବଣ ଉତ୍ସବ ଆରମ୍ଭ ହୋଇଥିଲା। ଏବଂ ଆରମ୍ଭ ସମୟରେ ପ୍ରଥମେ ଚାଳ ଘରେ ସେ ମଧ୍ୟ ଚାଳ ଘରେ ମାଆଙ୍କର ପୂଜା ହେଉଥିଲା। ସେ ଓରିଏଣ୍ଟାଲ ମୂର୍ତ୍ତି ଭାବରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ତାପରେ 1980 ବାଦାମବାଡ଼ି ଟ୍ରାଫିକ୍ ଛକରେ ସେ ମଧ୍ୟ ସ୍ଥାୟୀ ମଣ୍ଡପ ସ୍ଥାପନ କରି ମହାଦେବଙ୍କର ମୃଣ୍ମୟୀ ମୂର୍ତ୍ତି ସେଠାରେ ପୂଜା କରାଯାଉଥିଲା। ତାପରେ 2003 କମିଟି ପକ୍ଷରୁ ଯେଉଁ ଚାନ୍ଦି ମେଢ଼ ନିର୍ମାଣ ମଧ୍ୟ କରାଯାଇଥିଲା। ସେତେବେଳେ 3 କ୍ୱିଣ୍ଟାଲ 48 କେଜି ଓଜନର ଚାନ୍ଦି ମେଢ଼ ମଧ୍ୟ ପ୍ରସ୍ତୁତ କରାଯାଇ ସେ ମାଆଙ୍କର ସେ ମଧ୍ୟ ସେଇଠାରେ ପୂଜାର୍ଚ୍ଚନା କରାଯାଉଥିଲା। ଏବଂ ଗତ ବର୍ଷ ମଧ୍ୟ ସେ ଯେଉଁ ଚାନ୍ଦି ମେଢ଼ ଆହୁରି ମଧ୍ୟ ବଢ଼ିଥିଲା। 3 କ୍ୱିଣ୍ଟାଲ 70 କେଜି ଓଜନର ଚାନ୍ଦି ମେଢ଼ ମଧ୍ୟ ସେଇଠାରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏଇଭଳି ଭାବରେ ଯେଉଁ ତୃତୀୟ ଭାଗରେ ଆପଣମାନେ ଶୁଣିଲେ ଯେ କଟକର କିଛି ଯେଉଁ ପୂଜା ମଣ୍ଡପ ସମ୍ପର୍କରେ କିଭଳି ଭାବରେ ଏ ବର୍ଷ ପ୍ରସ୍ତୁତ କରୁଛନ୍ତି ସେମାନେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଚତୁର୍ଥ ଭାଗରେ ମଧ୍ୟ ଆଲୋଚନା କରିବା ଆହୁରି କିଛି ପୂଜା ମଣ୍ଡପ ସମ୍ପର୍କରେ। ତେଣୁ ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି ଏବଂ ସର୍ବମଙ୍ଗଲ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।